कौन कलु तू शेष शिवंकर महाप्रसाद को तू तले पकई नष्ट करदेलु। अरे किए बे तू तो कहले मो हाकिन मारी बसबे जदि गेले कहबो ए अंतरिक्ष एमती कहीं धक्का हेलो ताहले छाती पर को भिड़ी आनी लिखी गोटाए प्रेम कहानी से कहानी नाई कहब तो नायक हेब अंतरिक्ष। ए समय तो सस्ता नुहे जे तू ताकू घर भितर नहीं ड्राइंग रूम रखी खेलना कंठई करू मुझे सुषमा तो जीवन खेलना कंठई नुहे बे हो तमें एमती रागिले कौन हम ना ना तमें एमती रागिले कौन हम षंढ बाटे षंढ जाऊँगी माने तमें एड़े जा कथा ना तुम षंढ खाली तुम हाथ धक्का है तुम भरिया छड़ा देखिले पूरा चढ़ी जा कथा मुह सकाली कथबार्ता कर साधारण ज्ञान तुम टिके ना क्या कमी कथबार्ता कर जानी ना। अरे दुनिया तुम कौन माँ भौणी ना माँ भौणी हाँ माँ भौणी आम माँ भी अच्छा भौणी अच्छा हेले आम महाप्रभुर स्त्री ना तमें स्त्री हम कि सुषमा ए अंतरिक्ष कथा उपरे कथा कहवा पूर्व तोर अनेक थर चिंता कर कहीं तू एमती किए कि बाघ तो परिगणा सुना हरिण पचर दौड़ी दौड़ी ए अंतरिक्ष ए पर्यंत आसी हलो थोड़े तो देहर स्वाद चाखा दे हलो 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 देख मु तुम मान हाथ जोड़ुचे तमें मैंने मो रास्ता जीवा को दियो मत छाड़ी दियो तमें छाड़ी दियो कहूचे आस सुषमा विलंब कर नहीं जमा आस सुषमा देखी तो जौवन ढंग मने कामना कर धैर्य सीमा आस सुषमा नाली ओट नील नेत्र शिखाऊँची काम सूत्र बजाई दिए सारे गामा आस सुषमा लावण्य लूप माधुरी कलिजा को दिए सुमन देव की उपमा आस सुषमा अंतरिक्ष यही सामान्य कथार तुम रागी जीव बोली मुझे भी भावी न सतरे अंतरिक्ष मु तुम आगे केमती अभिनय करुली ए राज्य में तुम ठार सुंदर पुरुष आउ किए अच्छा कहला पिलाटी दिन मने मने मु तुमको भल पाऊली जाच राजा घर पुओ तमें से मु भय कहून किंतु अंतरिक्ष आज जो तुम पटे तुम कही प्रस्ताव ये सत कहूँ देख अंतरिक्ष तुम मत विश्वास कर मु सत कहूँ मु तुमको ही भल पाऊँ हेले जान अंतरिक्ष कथा कौन कि
ତମେ ବଡ଼ ଘର ପୁଅ, ମୁଁ ଗରିବର ଝିଅ, କାଳେ ମୋତେ ବିଶ୍ୱାସଘାତକ କରିବ, ସେଥିପାଇଁ ମୁଁ ଟିକେ ଭୟ କରୁଛି। ଓହୋ। ତମେ ମୋ ପ୍ରତି ବିଶ୍ୱାସଘାତକ କରିବନି ତ? କାହିଁ କ'ଣ ତମର ବିଶ୍ୱାସ ହେଉନି? ଓହୋ, ତମେ ବିଶ୍ୱାସ କରିନି ଭାବୁଛନ୍ତି କିଆ? ମହାପୁର ଆମର ଠକିବେନି। ଆମ ମହାପୁର ଏଣ୍ଡୁଅ ରଙ୍ଗ ବଦଳିଲା ପରି 15 ଜଣଙ୍କ ନାରୀ ସାଥିରେ ନାରୀ ହେଇସାରିଲେଣି। ତମେ ହେଉଛ 16 ନମ୍ବର, ଠକିଦେବେ ବୋଲି ଭାବୁଛ? ତମେ ଚୁପ୍ କର, ତମେ ବୁଢ଼ା ହେଇଗଲଣି। ମୋର କୋଉଟା ଏ ପ୍ରେମ ବିଷୟରେ ତମେ କିଛି ବୁଝିପାରିବ। ମହାପୁର ମୋର କୋଉଟା ଏଇ ତମର ପୁରା ସବୁ କିଛି ବୁଢ଼ା ହେଇଗଲାଣି। ତମେ ଖାଲି ଅପେକ୍ଷା କରି ରୁହ, ତମ ବାବୁଙ୍କୁ ଏ ସୁଷମା ସବୁ ବୁଝାଇଦେବ। ପ୍ରେମ କେଉଁଠୁ ହୁଏ, କେଉଁଠୁ ଆରମ୍ଭ ହୁଏ, କେଉଁଠି ଶେଷ ହୁଏ, ପ୍ରେମ କେତେ ଅକ୍ଷର, ଆଉ ପ୍ରେମ କାହାକୁ କୁହାଯାଏ। ଅନ୍ତରାକ୍ଷ, ଆଉ ବିଳମ୍ବ କରୁଛ କାହିଁକି? ତମ ଛୁଆ ପାଇବା ପାଇଁ ଏ ସୁଷମା ଅନେକ ଦିନ ହେଲା ଅପେକ୍ଷା ଆସ। ଅନ୍ତରାକ୍ଷ, ତମ ବାହୁ ବନ୍ଧନରେ ମୋତେ ବାନ୍ଧି ଦିଅ। ଆସ ଅନ୍ତରାକ୍ଷ, ତମ ପ୍ରେମର ଛୁଆରେ ମୋତେ ଛନ୍ଦି ଦିଅ। ଆସ ଅନ୍ତରାକ୍ଷ, ମୋତେ ନିଜର କରିନିଅ। ଆସ ଅନ୍ତରାକ୍ଷ। ସୁଷମା, ଆସ, ସୁଷମା, ଆସ, ସୁଷମା। ଆସ। ଲଜ୍ଜା ଲଜ୍ଜା, ନାରୀ ହାତରୁ ମାଡ଼। ଓଇ ସୁଷମା, ଅନ୍ତରାକ୍ଷ, ମନେ ରଖ, ନାରୀ ହେଉଛି ଗୋଟେ ନିଆଁ। ଏମିତି ଦିନେ ଶୁମ୍ଭ ନାରୀ ପ୍ରେମରେ ପାଗଳ ହୋଇ ନିଜ ମଥାରେ ନିଜ ହାତ ରଖି ସବୁଦିନ ଶୋଇଗଲେ ଧରଣୀ ବକ୍ଷରେ। ଆଉ ତୁ ଯଦି ନାରୀ ପ୍ରେମରେ ପାଗଳ ହଉ ତାହେଲେ ସବୁଦିନ ପାଇଁ ଶୋଇଯିବୁ ଧରଣୀ ବକ୍ଷରେ। ଏ ସୁଷମା ହେଉଛି ଗୋଟେ ଅଗ୍ନେୟଜ୍ଞ। ତାକୁ ଛୁଇଁବାକୁ ଚେଷ୍ଟା କଲେ ଜଳି ପୋଡ଼ି ପାଉଁଶ ହୋଇଯିବ। ଆସୁଛି ଅନ୍ତରାକ୍ଷ, ମୁଁ ଦେଇଥିବା ପୁରସ୍କାରଟା ସବୁଦିନ ପାଇଁ ମନେ ରଖିଥିବ। ଓଇ ସୁଷମା, ତୋରି ବଗଡ଼ି ଭଳି ଗୋଟେ ସୁନା ହରିଣୀ ଆଉ ମୋ ପରି ଗୋଟେ ସାଧୁର ସାମ୍ନାରୁ ଖସିଗଲେ ନାଇଁ ଅନ୍ତରାକ୍ଷ, ଦେଖ ଅନ୍ତରାକ୍ଷ, ମୋ ମନ ଦୁଃଖ ହବନି? ଅନ୍ତରାକ୍ଷ, ମୁଁ ତମକୁ ହାତ ଯୋଡୁଛି। ଓ ଆଜି ତୋତେ ରକ୍ତାକ୍ତ କରିବି ଲୋ। ଅନ୍ତରାକ୍ଷ, ମୁଁ ତମକୁ ହାତ ଯୋଡୁଛି, ମୋର ଭୁଲ ହେଇଯାଇଛି। ମୁଁ କହୁ କହୁ ଏମିତି କହିଯାଇଛି। ଓହୋ, ମୁଁ ଅନ୍ତରାକ୍ଷ। ମଣିଷ ଜୀବନ ଯେଉଁଠି ଅନ୍ତ ହୋଇଥାଏ, ମୋ ଜୀବନ ସେଇଠୁ ଆରମ୍ଭ। ମୋ ଅନ୍ତରେ ଭୋଗ, ମୁଖରେ ହଂସ, ତେଣୁ ମୋ ନାଁଟା ହେଲା ଅନ୍ତରାକ୍ଷ। ମୋତେ ଛାଡ଼ି ଦିଅ ଅନ୍ତରାକ୍ଷ, ମୋତେ ଛାଡ଼ି ଦିଅ। ମୁଁ ତମକୁ ହାତ ଯୋଡୁଛି। ଦେଖନ୍ତୁ, ଆପଣଙ୍କ ବାବୁକୁ ଟିକେ ବୁଝାଇ ଦିଅନ୍ତୁ। ମୁଁ ଗୋଟେ ନାରୀ, ଥରେ ମାରା ହେଇଗଲେ ହାଣ୍ଡି ଭାଙ୍ଗିଲା ଭଳି ମୁଁ ଭାଙ୍ଗି ଖପରା ହେଇଯିବି। ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋତେ। ନয় ସୁଷମା ନয়, ତୋ ସହିତ ଆଜି ଖେଳ ଖେଳିବେ। ଛାଡ଼ି ଦିଅ ମୋତେ, ଛାଡ଼ି ଦିଅ ବାବୁ, ଛାଡ଼ି ଦିଅ, ହ୍ୟାଲୋ ଛାଡ଼ି ଦିଅ ମୋତେ। ହ୍ୟାଲୋ, ଆସୁନୁ। ହ୍ୟାଲୋ, ଆବା ଆବା ଆବା।
ଆସିଛୁ ଭାଇ ତୁ ଆସିଛୁ ହଁ ମୁଁ ଆସିଯାଇଛି ତୁ ଭୟ କରନା ଏମାନଙ୍କ କଥା ମୁଁ ବୁଝୁଛି ଭାଇ ଏ ମୂର୍ଖ ତୁମେ ଶେଷରେ ମୋ ଭଉଣୀ ଉପରକୁ ଖରାପ ନଜର ଦେଇଛ ନିଶ୍ଚୟ କଥା ମୁଁ ଯାଇ ରାଜାଙ୍କ ଆଗରେ କହିବି ତାପରେ ତୁମ ଅବସ୍ଥା କ'ଣ ହେବ ଜାଣିପାରୁଛ ତ ମହାପ୍ରଭୁ ତମେ ରାଗିଲେ କ'ଣ ହବ ତମେ ତା ଭଉଣୀକୁ ଦୁଷ୍କର୍ମ କରିବ ଏ ଭାଇ ଏଇ ସମ୍ଭାଳିବ କେମିତି ମୁଁ ବୁଝେଇ ଯାଉଛି ତମେ ବ୍ୟସ୍ତ ହବନି ମୁଁ ବୁଝେଇ ଯାଉଛି କାଳକୁଟା ବାବୁ କଥା କ'ଣ କି ଆମ ମହାପ୍ରଭୁ ରାଜାଙ୍କର ସାନ ଭାଇ ଧନ ସମ୍ପତ୍ତିର ଅଭାବ ନାହିଁ ମହାପ୍ରଭୁଙ୍କର ସୁନା ଟିଣି ଟିଣି ତମ ଭଉଣୀ ସୁନା ଖାଇବ ଖାଉ ରୂପା ଖାଇବ ଖାଉ ଏଇ ଚିର ଅଭାବ ନାହିଁ ଆମ ମହାପ୍ରଭୁ ମନେ ମନେ ସ୍ଥିର କରିଛନ୍ତି ଆପଣଙ୍କ ଭଉଣୀକି ବିବାହ କରିବା ପାଇଁ ଆଉ ଉପରବାଲା ବଡ଼ ଲୋକ ଯାହା କହିବେ ତମେ ଆଉ କ'ଣ କହିଲେ ଆଜ୍ଞା ମୋ ଭଉଣୀକୁ ବିବାହ କରିବେ ମୋ ସୁଷମା ରାଜକୁଳର ବଧୂ ହେବ ଭାଗ୍ୟର ଅଛି ରେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ଆଜ୍ଞା ମୁଁ ଆପଣଙ୍କୁ ପଦାଘାତ କରିଛି ରାଣୀ ମୋତେ କ୍ଷମା କରିଦେବେ ଭାଇ ତୁ କ'ଣ ପାଗଳ ହେଇଯାଇଛ ତୁ ଏ କ'ଣ କରୁଛୁ ତୋ ଭଉଣୀର ଖୁସି ପାଇଁ ତୁ ଏ ଅମଣିଷ ପାଖରେ ତାମାନେ ତୁ କ'ଣ ଚାହୁଁଛୁ ତୋ ଭଉଣୀ ଗୋଟେ ରାକ୍ଷସକୁ ବିବାହ କରି ନାଇଁ ମୁଁ ପାରିବିନି ଭାଇ ଆଲୋ ପାଗେଳି ତୁ ବୁଝୁନୁ କାହିଁକି ଝିଅ ଜନ ପରା ପର ଘର ହେଲେ ଭାଇ ଏଭଳି ଗୋଟେ ଅମଣିଷ ଆଲୋ ପାଣି ହେଉ ବା ପାହାଡ଼ ହେଉ ତୁ ବୁଝୁନୁ କାହିଁକି ତୋତେ ଦିନେ ନା ଦିନେ ଶାଶୁ ଘରକୁ ଯିବାକୁ ହେବ ଭାଇ ମୋ କଥା ଥରେ ବୁଝିବାକୁ ଚେଷ୍ଟା କରେ ଆଲୋ ଏତେ ବଡ଼ ପ୍ରସ୍ତାବଟା ଆସିଛି ଯେ ଗୋଟେ ଅମଣିଷଟା ହାତ ଛଡ଼ା କରିବା ହେଲେ ଭାଇ ମୁଁ ତୋତେ ହାତ ଯୋଡ଼ୁଛି ତୁ ସେମିତି କହନା ଆଲୋ ଏ ପାଗେଳି ଏ ଭାଇ ଆଜି ଯଦି ବାପା ମା ଦୁହେଁ ଥାନ୍ତେ ତାହେଲେ ମୋତେ ତୋ ଚିନ୍ତା କରିବାକୁ ପଡ଼ିନଥାନ୍ତା ମୋତେ କ୍ଷମା କରିଦେବେ ଆଜ୍ଞା ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ମହାପ୍ରଭୁ ଆପଣଙ୍କର ଜାତକ ପେଢ଼ି ଖୋଲିଲା ମହାପ୍ରଭୁ ଆପଣଙ୍କର ଜାତକ ପେଢ଼ି ଖୋଲିଲା ମହାପ୍ରଭୁ ଆରେ ଆଉ ଠିଆ ହୋଇ ରହିଲୁ କାହିଁକି ହଁ ମହାପ୍ରଭୁ ଇଏ କାଳକୁଟ ହେଉଛନ୍ତି ହଁ ଆଜିଠୁ ଆମ ରାଜ୍ୟର ସେନାପତି ମୁଁ ହେବି ରାଜା ହଁ ତୋ ହେବ ମନ୍ତ୍ରୀ ଆଉ ଏ କାଳକୁଟ ହେଉଛନ୍ତି ଆମ ରାଜ୍ୟର ସେନାପତି ଆରେ ଦରବାର দিয়ে ଘୋଷଣା କର ଯାଅ ଯାଅ ଆଉ କ୍ୟା ଭାବତା ଆମ ମହାପ୍ରଭୁ ଅଛନ୍ତି ସର ରାଜା ଆଉ ତମ ଭଉଣୀ रानी हो गया मैं मंत्री हो गया आपण सेनापति हो गई कालकुट हे मूर्ख तुम्हें केवल ए कालकुटर सरल प्रतिछवि देखी एबे गरल रूप कालकुट मरिबु आदि अंतराक्ष नारी परे देलु अशुभ लक्ष मरिबु आदि अंतराक्ष बाबू भल मंद कर्म धाता है बाबू हस्तपात देवी रे छदी लेबु तुजी समाज देखो जम पछिला तो नाम दूरे देखो जम पछिला तो नाम नष्ट कुंडे देव माप दुख मरिबु आदि अंतराक्ष मूषक होई सिंह संगे वार्तालाप करूचु रंगे मूषक होई सिंह संगे वार्तालाप करूचु रंगे कहिसु मन हराइल ज्ञान कहिसु मन हराइल ज्ञान
ସରିଗଲା ତୁମ ସଂସାର ସୁଖ ମରିବ ଘୁଟ। ରକ୍ଷ ଆରେ କ'ଣ ହେଇଛି ଭାଇ। ଏମିତି ବ୍ୟସ୍ତ ବିବ୍ରତ ହେଇ ଦୌଡ଼ି ଚାଲି ଯାଉଛୁ ଭାଇ ଭାଇ ଆରେ କ'ଣ ହେଇଛି ତୋର এই ଲୋକଟା ମୋତେ ମାରି ମୋ ଦେହରୁ ଅଳଙ୍କାର ଛଡ଼େଇ ନେବାକୁ ଚେଷ୍ଟା କରୁଥିଲା। କ'ଣ କହିଲୁ ଇଏ ତୋତେ ମାରି ତୋ ଦେହର ଅଳଙ୍କାର ଛଡ଼େଇ ନେବାକୁ ବସିଥିଲା ହଁ ଭାଇ। ନାଇଁ ଆଜ୍ଞା ଏମାନେ ମିଛ କହୁଛନ୍ତି। ମହାରାଜ ଆପଣ ଆସି ଯାଇଛନ୍ତି ମାନେ ଏହାର ବିଚାର ଆପଣ କରିବେ। ନହେଲେ ପୁଅ ସେ ଆଜି କେମିତି ଖସିଛି ମୁଁ ଦେଖିବି। ଆଉ ନାଇଁ ଆଜ୍ଞା ଏମାନେ ସବୁ ମିଛ କହୁଛନ୍ତି। ଯେ ଭାଇ ସେଟା କହିଲେ ଠିକ ଅଛି ଯାଅ କ୍ଷମା ମାଗ ମହାରାଜ ନା ଏ ଅସମ୍ଭବ। କହିଲି ନା ଯାଅ କ୍ଷମା ମାଗ ଥରେ ତ କହିଲି ମୋ କ୍ଷମା ମାଗିବିନି। କ'ଣ ପାଇଁ କ୍ଷମା ମାଗିବ ନାହିଁ କ'ଣ ପାଇଁ କ୍ଷମା ମାଗିବ ନାହିଁ ପୁନର୍ବାର କହୁଛି ଯାଅ କ୍ଷମା ମାଗ ମହାପ୍ରଭୁ ଆଉ କାହା ଭାବତା ଆଉ କାହା ଭାବତା ପୁଅ ଦୋଷ କଲେ ବୋପା ମୁଣ୍ଡାଇଥାନ୍ତା ହେଲେ ଆପଣ ତ ରାଣ୍ଡି ପିଲା। ଆଉ ମହାରାଜ ଯେତେ ଯାହା ହେଲେ ବି ସାନ ଭାଇଟା ଗୋଟେ ନାରୀ ପାଦ ଧରିକି ଠିକ ଅଛି ଲଜ୍ଜା ଲାଗିବ। ଯଦି ସେ କ୍ଷମା ନ ମାଗିବ ତାହେଲେ ଏଇଠି ଏଇ ମୁହୂର୍ତ୍ତରେ ସେ ନାରୀକୁ ଅନ୍ତରାକ୍ଷ ବିବାହ କରିବ। ଏ ଅସମ୍ପୂର୍ଣ୍ଣ ଅସମ୍ଭବ। ଆରେ କ'ଣ ପାଇଁ ଅସମ୍ଭବ କୋଉଥିପାଇଁ ଅସମ୍ଭବ ଯେଉଁ ମାଟିରେ ଧର୍ମପଦ ପରି ପୁଅକୁ ପୂଜା କରାଯାଏ ଯେଉଁ ମାଟିରେ ଶ୍ରବଣ କୁମାର ପରି ପୁତ୍ରକୁ ପୁତ୍ର ମଧ୍ୟରେ ଶ୍ରେଷ୍ଠ ବୋଲି ଆଖ୍ୟା ଦିଆଯାଏ ସେହି ମାଟିର ପୁଅ ହୋଇ ସେହି ମାଟିର ନାରୀକୁ ତୁ ଅସମ୍ମାନ କରିପାରିବୁ। ଠିକ୍ ସେମିତି ଏ ନାରୀକୁ ତୁ ଏଇଠି ଏଇ ମୁହୂର୍ତ୍ତରେ ବିବାହ କରିବୁ। ତୁମେ ଏଇଟା ହେଉଛି ମୋ ନିର୍ଦ୍ଦେଶ। ଭାଇ ତୁମେ ଯେତେ ଯାହା କହିଲେ ମଧ୍ୟ ମୁଁ ୟାକୁ କଦାପି ବିବାହ କରିବିନି। ନହେଲେ ତୁ ମରିବୁ ପାପି। ଭାଇ ଆରେ ମରିବୁ ଆଜି ଅନ୍ତରାକ୍ଷ ମରିବୁ ଆଜି ଅନ୍ତରାକ୍ଷ ଜୀବনে ତୋର ଆସିବ ଦୁଃଖ ମରିବୁ ଆଜି নারী পাদ ধরি মাগ ক্ষমা বিচার নারী পাদ ধরি মাগ ক্ষমা বিচার নইলে মরিবু কানে তো করি মরিবু চালি যাও এই মুহূর্তে ন আসিবু রাজ্য মধ্যে চালি যাও এই মুহূর্তে ন আসিবু রাজ্য মধ্যে ক্ষমা ন করিবি তোতে ভাই বলি ক্ষমা ন করিবি তোতে ন দেখিবি মুই এ রাজ্য মধ্যে নির্বোধ ও তোতে কହୁছি এ রাজ্য ছাড়ি চালি যা অন্য রাজ্য আজি ঠারু তোতে দেলি মুই নির্বাসন দণ্ড এ রাজ্যরে ମୁଁ ତୋର ମୁଖ ଦେଖିବା ପାଇଁ ଚାହେଁ ନା। ଏବେ ଠିକ୍ ଅଛି ଭାଇ ମୁଁ ୟାକୁ କ୍ଷମା ମାଗିବି।
ମୋର ଭୁଲ ହୋଇଯାଇଛି, କ୍ଷମା କରିଦେବ। ଆସୁଛି ରାଜା ମଣିଭଦ୍ର, ଦିନ ଆସିବ ନେବି ଏହାର ଚରମ ପ୍ରତିଶୋଧ। ଚାଲି ଯା ରାଜ୍ୟ ମଧ୍ୟ କାହିଁକିନା ମୋ ଅନ୍ତରାକ୍ଷ ମଣିଷ ଜୀବନ ଯେଉଁଠି ଅନ୍ତ ହୋଇଥାଏ, ମୋ ଜୀବନ ସେଇଠୁ ଆରମ୍ଭ। ମୋ ମୁଖରେ ହସ, ଅନ୍ତରେ ଭୋକ। ତେଣୁ ମୋ ନାଁଟା ହେଲା ଅନ୍ତରାକ୍ଷ। ନିର୍ବୋଧ, ତୁ କାହିଁକି ଠିଆ ହେଲୁ? ଚାଲି ଯା ଠାରୁ, ଚାଲି ଯା ତୋ ଠାରୁ। ମତେ କହୁଛ, ମତେ କହୁଛ କ'ଣ ଭାବୁନା ବାବୁ? ହଁ, ତମେ ଭାବୁଛ ତମ ଘର ଧରମ ବେଠି ଆମେ ଆଉ କ'ଣ? ଚୁପ୍, ତୋତେ କହୁଛି ଚାଲି ଯା ରାଜ୍ୟ ଛାଡ଼ି। କାହିଁ ତମ ରାଜ୍ୟରେ ମୁଁ କାମ କରି କରି ବୁଢ଼ା ହେଇଗଲି, ପାଉଣା ନଦେଲା ଯିବାର ନାହିଁ ରେ ବାବା। ପାଉଣା ନେବୁ ତାହେଲେ? ତମେ ଭାବୁଛ ଆମେ ବେଠି କଟୁଛୁ? ଠିକ ଅଛି, ହଁ, ପାଖକୁ ଆସ, ନେ ତୋ ପାଉଣା ନେ, ନେ ତୋ ପାଉଣା। ମଣିଆ, ଏରା ଠିକ କଲୁନି ମଣିଆ। ଦିନା ଦିନା ମୁଁ ବି ପାଉଣା ତତେ ଦେବି। ଚାଲି ଯା ଛୋଟ। ହେଲା ତୁ ଚିହ୍ନିନୁ? ଚୁପ୍, ହେଲା ମୁଁ ଜାଣିଲି ବା ତୁ ସୁଷମାର ଏଇଟା ଦେଖିକି ସୁଷମା, ସୁଷମା, ଏବେ ଆମେ ଘରକୁ ଯିବା। ନାଇଁ ଭାଇ, ମୁଁ ତୋ ସହିତ ସେ ଘରକୁ ଆଉ ଯାଇପାରିବିନି। ସୁଷମା, ଭାଇ ତୁଣ୍ଡ ବାଇଦ ପରା ସହସ୍ର କୋଷ। ଆଜି ଏଠି ଯାହା ସବୁ ଘଟିଗଲା, ଆସ୍ତେ ଆସ୍ତେ ସମସ୍ତେ ଜାଣିଯିବେ। ଗାଁ ଲୋକ ଜାଣିବେ, ସାହି ପଡ଼ିଶା ଜାଣିବେ, ଟାଇ ଟପରା କରିବେ, ଆଉ ସମସ୍ତେ କହିବେ ମୁଁ ଗୋଟେ କଳଙ୍କିନି। ସୁଷମା, କହ ଭାଇ, ତୋ ଭଉଣୀ ନାଁରେ ଏତେ ବଡ଼ ନିନ୍ଦା ଶୁଣି ତୁ କ'ଣ ବଞ୍ଚି ପାରିବୁ? ସୁଷମା, ତୋ ଭଉଣୀ ନାଁରେ ଏତେ ବଡ଼ କଥା ଶୁଣି ତୁ କ'ଣ ଧୈର୍ଯ୍ୟ ଧରି ପାରିବୁ? ସୁଷମା। ଏ ଭାଇ, ଏଡ଼ିକି ବକଟେ ହେଇଥିଲି, ରାସ୍ତା କଡ଼ରୁ ମୋତେ ଉଠାଇ ଆଣିଛୁ। ବାପା ମା ନାହାନ୍ତି ବୋଲି କେବେ ଜାଣିବାକୁ ଦେଇନୁ। ଆକାଶର ଚାନ୍ଦ ଆଣି ମୋ ହାତରେ ଧରେଇ ଦେଇଛୁ। ସ୍ନେହ ମମତାରେ ଅବହେଳା କରିନୁ। ଭାଇ, ସେଇ ଅଲି ଅଳି ଭଉଣୀ ଆଜି ତତେ ଗୋଟେ କଥା କହିବ, ରଖିବୁ? ରଖିବୁ ତୁମ କଥା? କହ ଭାଇ, ତୁମ କଥା ରଖିବୁ ତ? କହ ଭାଇ, ତୁମ କଥା ରଖିବୁ ତ? ନିଶ୍ଚୟ ରଖିବି। ରଖିବୁ? କହ, ତୋର କ'ଣ ଏଇ ଭାଇଟା ଉପରେ ଭରସା ନା? ରଖିପାରିବୁ ମୋ କଥା? ନିଶ୍ଚୟ। ମୋ ମୁହଁରେ ଟିକେ ନିଆଁ ଯାଇପାରିବୁ? ମୁଁ ମରିବାକୁ ଚାହୁଁଛି ଲୋ ଭାଇ, ମୁଁ ମରିବାକୁ ଚାହୁଁଛି। ସୁଷମା, ହଁ, ଏ କଳଙ୍କିନୀ ମୁହଁ ମୁଁ ଆଉ କାହାରିକୁ ଦେଖାଇବିନି। ଯୋଉଥିପାଇଁ ମୋ ଭାଇ ସମସ୍ତେ ବେଜିତି କରିବେ। ମୁଁ ମରିବାକୁ ଚାହୁଁଛି ମହାରାଜ, ଆପଣ ମୋତେ କ୍ଷମା କରିଦେବେ। ମୁଁ ଆସୁଛି ଭାଇ, ମୁଁ ସବୁଦିନ ପାଇଁ ଆତ୍ମହତ୍ୟା କରିଦେବି, ମରିଯିବି ମୁଁ। ହଁ ହଁ, ମରିବାକୁ ଚାହେଁ ମୁଁ, ମରିବାକୁ। ସୁଷମା, ତୁମର ଯଦି କୌଣସି ଆପତ୍ତି ନଥାଏ ତାହେଲେ ମୁଁ ଗୋଟାଏ କଥା କହିବି, ମୋ କଥା ରଖିବ? ମହାରାଜ। କ'ଣ ମୋ କଥା ରଖିବ? କୁହନ୍ତୁ ମହାରାଜ, ଯଦି ପାରିବି ତାହେଲେ ନିଶ୍ଚୟ ରଖିବି। ତାହେଲେ ଶୁଣ, ମୋ ଭାଇ ତୁମ ଦେହରେ ଯେଉଁ କଳଙ୍କ ବୋଳି ଦେଇଛି, ସେ କଳଙ୍କକୁ ମୋ ନିଜ ହାତରେ ପୋଛି ଦେଇ ତୁମ ମସ୍ତକରେ ଭରିଦେବି ସିନ୍ଦୁରର। କ'ଣ
ମୋ କଥାରେ ରାଜି ନୁହେଁ? महाराज तामाने मु नहीं महाराज ତାମାନେ ଶୁଣ, ଯଦି ତୁମେ ମୋ କଥାରେ ରାଜି ନ ହୁଅ ତାହେଲେ ମନେ ରଖ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଆଉ ଗୋଟାଏ ଜୁଇ ଜଳି। ଏ ସୁଷମା, ଏଥର କହ, ତୋର ଏଇ ହତଭାଗ୍ୟ ଭାଇଟାକୁ ଛାଡ଼ି ତୁ କ'ଣ ମରିପାରିବୁ? बंची भाई ए सुषम आज ठार बंचा शिखब केवल तोरी पाई मो बंची रही प्रभु चंद्रशेखर को रीति संध्या सकाଳେ पूजा करिबार फल मु आज पाई ସୁଷମା, मु तते कथा दउची भाई जीवन रे जेते छड़ झंझा आसिले मध्य ସୁଷମା, ए सुषम आज ठार बंचा शिखब महाराज आपण राज्यर मत राणी सजेबार सुजोग देथिबारु मु आपण चरण तले चिर ऋणी हो गली महाराज। ସୁଷମା, मु आपण को कथा दउची महाराज ए अनाथिनी आज ठारू हब आपण राज्यर महाराणी। ସୁଷମା, हेले मु आपण को कथा दउची आपण के ढेंका राज्यर प्रजा मानक पई एही राणी सुषमा सदा सर्वदा सही कपिलासवासी चंद्रशेखर पाखे गुहारी कर आउ दीपटीए जाली कहब हे प्रभु कपिलासवासी चंद्रशेखर मुझे मणिभद्रांकर राणी राणी सुषमा ए ढेंका राज्यर प्रजा मानकर सदा सर्वदा शुभ कामना कर प्रभु मो स्वामी प्रजा मानक आज आज जालुची दीपाली लो